ବାହାରେ ଏତେ ଗରମ, ସମସ୍ତେ ଅଥୟ ହେଇଯାଉଛନ୍ତି। କିନ୍ତୁ ଆପଣଙ୍କ ହାତ ଆଉ ପାଦ ସବୁବେଳେ ବରଫ ଭଳି ଥଣ୍ଡା ରହୁଛି କି? ଯଦି ହଁ, ତେବେ ଏହାକୁ ସାଧାରଣ ଭାବେ ଆଦୌ ଇଗ୍ନୋର କରନ୍ତୁ ନାହିଁ। ଆମ ଶରୀରରେ ରକ୍ତ ହେଉଛି ଏକ କୋରିଅର ଡେଲିଭରି ସର୍ଭିସ ଭଳି। ଏହାର କାମ ହେଉଛି ଅକ୍ସିଜେନ ଏବଂ ଉଷ୍ମତାକୁ ପ୍ରତ୍ୟେକ ଅଂଶକୁ ପହଞ୍ଚାଇବା। ଯଦି ହାତ ପାଦକୁ ରକ୍ତ ଠିକ ସେ ପହଞ୍ଚି ପାରେ ନାହିଁ, ସେଗୁଡିକ ଥଣ୍ଡା ପଡିଯାଏ। ଏହାର ମୁଖ୍ୟ କାରଣ ଗୁଡିକ କଣ ଜାଣିଛନ୍ତି? ପ୍ରଥମରେ, ରକ୍ତ ସଞ୍ଚାଳନ କମିଯିବା। ଦ୍ୱିତୀୟରେ, ଆନିମିଆ, ଯାହା ଶରୀରରେ ହିମୋଗ୍ଲୋବିନ କମିବା ଯୋଗୁଁ ହୁଏ। ତୃତୀୟରେ, ଥାଇରଏଡ ସମସ୍ୟା, ଯେଉଁଥିରେ ମେଟାବଲିଜିମ୍ ଧୀର ହୋଇଯାଏ। ଚତୁର୍ଥ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଡାଇବେଟିସ୍ କିମ୍ବା ନର୍ଭ ପ୍ରୋବ୍ଲେମ, ଯେଉଁଥିରେ ସ୍ନାୟୁ ପ୍ରଭାବିତ ହେଲେ ହାତ ପାଦ ଶୀତଳ ପଡ଼ିଯାଏ। ଏବଂ ପଞ୍ଚମରେ, ଅଧିକ ଷ୍ଟ୍ରେସ୍ ଓ ଆଞ୍ଜାଇଟି ଯୋଗୁଁ ରକ୍ତନଳୀ ସଂକୁଚିତ ହୋଇଯିବା। ଏଥିପାଇଁ ପ୍ରତିଦିନ ରେଗୁଲାର ଏକ୍ସରସାଇଜ କରନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ଖାଦ୍ୟରେ ପାଳଙ୍ଗ ଓ ଖଜୁରୀ ଭଳି ଆଇରନ୍ ରିଚ୍ ଖାଦ୍ୟ ସାମିଲ କରନ୍ତୁ। କିନ୍ତୁ ଯଦି ହାତ ପାଦ ସବୁବେଳେ ଥଣ୍ଡା ରହୁଛି, ତେବେ ତୁରନ୍ତ ସିବିସି, ଥାଇରଏଡ ଏବଂ ବ୍ଲଡ ସୁଗାର ଟେଷ୍ଟ ନିଶ୍ଚୟ କରାଇ ନିଅନ୍ତୁ। ଆପଣଙ୍କର ଏମିତି ସମସ୍ୟା ରହୁଛି କି? କମେଣ୍ଟରେ ନିଶ୍ଚିତ ଜଣେଇବେ।